ଶୁଣନ୍ତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡ଼ିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଉତ୍କଳ ବଙ୍ଗ ସୀମାନ୍ତ ଉତ୍ସବ ଧୁମଧାମରେ ପାଳିତ। ଉତ୍କଳ ବଙ୍ଗ ଉଭୟ ପଡ଼ୋଶୀ ରାଜ୍ୟର ସଂସ୍କୃତି ଅଭିନ୍ନ ଓ ଭାଇଚାରାର ସମ୍ପର୍କ ଅତୁଟ ଥିଲା, ରହିଛି ଓ ରହିବ ବୋଲି ଗତ ଶୁକ୍ରବାର ଦିନ ଉତ୍ସବ ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ସାହାବାଜିପୁରରେ ଆୟୋଜିତ ଉତ୍କଳ ବଙ୍ଗ ସୀମାନ୍ତ ଉତ୍ସବରେ ବିଶିଷ୍ଟ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ତାଳସାରୀ ମେରାଇନ ଥାନା ଅଧିକାରୀ ଚମ୍ପାବତୀ ସୋରେନ। ଉତ୍ସବ କମିଟିର ଉପଦେଷ୍ଟା ଭୋଳାନାଥ ବେହେରାଙ୍କ ପୌରହିତ୍ୟରେ ପରିଚାଳିତ ଉତ୍ସବ ମଞ୍ଚରେ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଉତ୍ସବ କମିଟିର ସଭାପତି ତଥା ସାମ୍ବାଦିକ ଭଗବାନ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ପ୍ରଦୀପ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମିତି ସଦସ୍ୟ ତରଣୀକାନ୍ତ ସେନାପତି, ୱାର୍ଡ ସଦସ୍ୟା ଶ୍ରାବଣୀ ପଟ୍ଟାୟତ, ଡାକ୍ତର ଲଲାଟେନ୍ଦୁ ଦାସ, କମିଟିର ସଦସ୍ୟ କାର୍ତ୍ତିକ ଚନ୍ଦ୍ର ସାମଲ, ହେମନ୍ତ ପ୍ରଧାନ, ଦର୍ଶନ ବେହେରା, ସାମ୍ବାଦିକ ସୁବାସ ଦାସ, ସାମ୍ବାଦିକ ଦିଲୀପ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ପୀତବାସ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଖ୍ୟାତନାମା ଶ୍ରଦ୍ଧା କ୍ରିଏଟିଭର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସନ୍ଧ୍ୟାରେ ମୀନାବଜାରରେ ସ୍ଥାନୀୟ ଲୋକଙ୍କ ଆଶାତୀତ ଭିଡ଼ ଜମିଥିଲା ବେଳେ ଉତ୍ସବ ଜାତୀୟ ସଂହତି ଓ ଭାଇଚାରାକୁ ସୁଦୃଢ଼ କରେ ବୋଲି ଉତ୍କଳ ବଙ୍ଗ ସୀମାନ୍ତ ଉତ୍ସବରେ ପଞ୍ଚମ ସନ୍ଧ୍ୟା ଉତ୍ସବରେ ବକ୍ତାମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସାହାବାଜିପୁରସ୍ଥିତ ମଧୁମଣ୍ଡପରେ ଉତ୍କଳ ସାଂସ୍କୃତିକ ଉତ୍ସବ କମିଟି ପକ୍ଷରୁ ଆୟୋଜିତ ଉତ୍କଳ ବଙ୍ଗ ସୀମାନ୍ତ ଉତ୍ସବରେ ଉତ୍ସବ କମିଟିର ସଦସ୍ୟ ଦୈତାରୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପଞ୍ଚମ ସାନ୍ଧ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଜିଲ୍ଲା ସମ୍ପାଦକ ତଥା ଜୁଭେନାଇନ୍ ବୋର୍ଡର ସଦସ୍ୟ ଯାଦବେଶ ମିଶ୍ର, ମୁଖ୍ୟ ବକ୍ତା ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ସମ୍ମାନିତ ଅତିଥି ସାମ୍ବାଦିକ ରାଧାକାନ୍ତ ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ସମସ୍ତେ ଗୋଟିଏ ଓ ସମାନ ହୃଦୟ ନେଇ ଉତ୍ସବକୁ ସଫଳ ରୂପାୟନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍ସବ କମିଟିର ସମ୍ପାଦକ ହରେକୃଷ୍ଣ ପ୍ରଧାନ, ବରିଷ୍ଠ ଉପଦେଷ୍ଟା ଭୋଳାନାଥ ବେହେରା, କାର୍ତ୍ତିକ ଚନ୍ଦ୍ର ସାମଲ, ନିତ୍ୟାନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଭଗବାନ ଚନ୍ଦ୍ର ବେହେରା ଅତିଥି ପରିଚୟ ଓ ଉତ୍ସବ ପାଳନ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ବିଶ୍ୱଜିତ ପଟ୍ଟାୟତ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ବେଲଦାରୁ ଆସିଥିବା ରାଜନନ୍ଦିନୀ ଡ୍ୟାନ୍ସ ମହଲ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇର ଓଡ଼ିଶା ବଙ୍ଗଳା ସୀମାନ୍ତ ସାହାବାଜିପୁରରୁ ଆମ ପ୍ରତିନିଧି ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।